ସକାଳୁ ଉଠୁ ଉଠୁ ଚିନ୍ତନ କରନ୍ତୁ ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି ହେଉଛି ମୁଁ। ସବୁଠାରୁ ସୁନ୍ଦର ହୃଦୟବାନ ମଣିଷ ହେଉଛି ମୁଁ। ଋଷିମାନଙ୍କର ସନ୍ତାନ ହେଉଛି ମୁଁ। ସବୁଠୁ ଖୁସି ଓ ଆନନ୍ଦ ମୋଠି ହିଁ ପ୍ରକାଶ ପାଇଥାଏ। କାହିଁକି ନା ସବୁବେଳେ ଯଦି ଆମେ ସକାରାତ୍ମକ ଭାବନା ରଖିବା ଆମ ମନରେ ସକାରାତ୍ମକ ଭାବନା ପ୍ରକାଶ ପାଇଥାଏ। ଆମେ ଯେଉଁଭଳି ଭାବରେ ଚିନ୍ତା କରିବା, ଯେଉଁଭଳି ଆମର ଜୀବନଯାପନ ହେବ ସେଇଭଳି ଆମେ ମଣିଷ ହୋଇଯିବା। ତେଣୁ ଭଲ ବିଚାର ରଖିବା ଆବଶ୍ୟକ। ଯେଭଳି ଆମେ ଶୁଣିବା ସେଭଳି ଆମ ମନରେ ସବୁକିଛି ଘର କରି ରହିଥାଏ। ତେଣୁ ମହାପୁରୁଷମାନେ କହନ୍ତି ଭଲ ଶୁଣ, ଭଲ କଥା କୁହ, ଭଲ ଦେଖ, ସବୁବେଳେ ଭଲକୁ ଗ୍ରହଣ କର। କାହିଁକି ନା ଭଲ ହିଁ ଆମର ସ୍ୱରୂପ, ଭଲ ହିଁ ଭଗବାନ। ଯେତେବେଳେ ଆମେ ଭଲ ସହିତ ସମ୍ପର୍କ ରଖିବା ତାର ଅର୍ଥ କ'ଣ? ଆମେ ଭଲକୁ ସମ୍ପର୍କ ରଖିବା ଅର୍ଥ ଭଲ ହେଉଛି ଭଗବାନ। ଭଗବାନ ସହିତ ଆମେ ସମ୍ପର୍କ ରଖୁଛେ, ସତ୍ୟ ସହିତ ଆମର ସମ୍ପର୍କ ରହୁଛି, ଧର୍ମ ସହିତ ଆମର ସମ୍ପର୍କ ରହୁଛି। ତେଣୁ ଭଲକୁ ଦେଖନ୍ତୁ, ଭଲ ଶୁଣନ୍ତୁ। ଏହା ମହାପୁରୁଷମାନଙ୍କର ବାକ୍ୟ, ଏହା ସନ୍ଥମାନଙ୍କର ବାକ୍ୟ। କାହିଁକି ନା ଆମେ ଯେଉଁଭଳି ଦେଖିବା ସେଇଭଳି ଆମର ବିଚାରଧାରା ହେଇଯିବ। ଯେଉଁଭଳି ଶୁଣିବା ଆମର ବିଚାରଧାରା ମଧ୍ୟ ସେଇଭଳି ହେଇଯିବ। ବିଚାର ଯେମିତି ହେବ ମନ ମଧ୍ୟ ସେମିତି ହେଇଯିବ, ଆଉ ମନ ଯେମିତି ହେବ ଆମର କର୍ମ ମଧ୍ୟ ସେଭଳି ହେଇଯିବ। ଆପଣ ତ ଜାଣନ୍ତି କର୍ମ ଅନୁସାରେ ଫଳ। ଯେଉଁଭଳି ଆମେ କର୍ମ କରିବା ସେଇଭଳି ଫଳ ମିଳିଥାଏ। ଭଲ କର୍ମକୁ ଭଲ ଫଳ, ଖରାପ କର୍ମକୁ ଖରାପ ଫଳ। ତେଣୁ ଭଲ ଚିନ୍ତା କଲେ ଭଲ କର୍ମ ଆମେ କରିବାକୁ ଆମକୁ ସାହସ ଆସିବ, ସତ୍ସାହସ ଆସିବ। ସେ ଧର୍ମ ରାସ୍ତାରେ ଆମେ ଚାଲିବା। ତେଣୁକରି ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ, ଭଲ କର୍ମ କରନ୍ତୁ।